ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସି ଆଜି ପହଞ୍ଚି ଯାଇଛି ଜଟଣୀ ସହରରେ। ଜଟଣୀ ସହର ପୁରା ଲାଇଟ୍ ସାରା ଝଲମଲ ହେଉଛି, ଚାରିଆଡ଼େ ସଜବାଜ ହେଇକି। ଆପଣମାନେ କହିପାରିବେ କାହିଁକି ଏମିତି ସବୁ ସଜବାଜ ହେଇଛି? ମାନେ ଜାଣିଥିବେ ନିଶ୍ଚୟ, କାହିଁକିନା ଜଟଣୀ ହେଉଛି ଗଣେଶ ପୂଜା ପାଇଁ ଫେମସ୍। ଏବେ ତ ଗଣେଶ ପୂଜା ମେଢ଼ ଚାଲିଛି ପୁରା ଶହେ ଶହେରେ। ଚାରିଆଡ଼େ ଖାଲି ଲାଇଟ୍ର ଝଲମଲ ଦେଖାଯାଉଥିଲା। ତାପରେ ଆମେ ଭାଇ ଭଉଣୀ ଆସି ପହଞ୍ଚି ଯାଇଥିଲୁ ମେଢ଼ ଦେଖିବାକୁ। ବହୁତ ଲେଟ୍ ହେଇଥିଲା, କିଛିଟା ମେଢ଼ ଦେଖିଦେଇଥିଲୁ। ଆମେ ଶୁଣିଛୁ ଯେ ଜଟଣୀରେ କୁଆଡ଼େ 200ରୁ ଅଧିକ ମେଢ଼ ବସିଛି। ଆମକୁ ବୁଲିବାଟା ତ ବହୁତ ଟାଇମ୍ ଲାଗେ, ସେଥିପାଇଁ ବୁଲି ପାରିନଥିଲୁ। ଆପଣମାନେ ବି ମେଢ଼ରେ ଏନ୍ଜୟ କରନ୍ତୁ। ତା ସହିତ ମୀନା ବଜାର ବହୁତ ବଢ଼ିଆ ସେ ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ କିଛିଟା କାଚଡ଼ା ହେଇଯାଇଥିଲା। ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ ମେଢ଼ କିଭଳିଆ ସବୁ ହେଇଛି। ତାପରେ ଆମେ ଭାଇ ଭଉଣୀ ଟିକେ ଗରମ ଗରମ ଲଙ୍କା ଚପ, କଟଲେଟ୍ ବାଡ଼ି ଘରକୁ ଚାଲି ଯାଇଥିଲୁ ଫଟାଫଟ, କାହିଁକିନା ମାଉସୀ ତାର ହାତ ତିଆରି ଆଇଟମ୍ ବନେଇକି ଅପେକ୍ଷା କରିଥିଲା। ଖେଚେଡ଼ି, ଡାଲମା, ତା ସହିତ ଖଟା ଆଉ ପାଗ, ତା ସହିତ କ୍ଷୀରି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି ଜମା।